ପିଲାମାନେ ଗତକାଲି ଯେଉଁ ପ୍ରଶ୍ନ ଦେଇଥିଲି ସେ ପ୍ରଶ୍ନ କେତେ ଜଣ ତୁମେ କରିକି ଦେଖେଇଛ, ଯେଉଁମାନେ କରିନ ସେମାନେ ଏଇ ଯେଉଁ ଉତ୍ତର ଲେଖା ହେଇଛି ସେଗୁଡ଼ିକ ଦେଖିବ ଭଲ ଭାବରେ, ପ୍ରଥମେ ଟିକେ ପଢ଼ିଦେବୁ ଜାଣିବା ପାଇଁ। ମୁଁ କହିଥିଲି ଯେଉଁ ପ୍ରଶ୍ନ, ହି ହାଜ୍ ଆନ୍ ଅକ୍ସ, ଦେ ହାଭ୍ ଆନ୍ ଅକ୍ସନ୍, ସି ଲିଭ୍ସ ନିୟର ମି, ଦେ ଲିଭ୍ ନିୟର ଅସ୍, ଦ ଲେଡ଼ି ହାଜ୍ ଏ ଚାଇଲ୍ଡ, ଦ ଲେଡ଼ିଜ୍ ହାଭ୍ ଚିଲଡ୍ରେନ୍, ସି ଇଜ୍ ମାଇ ଅଣ୍ଟ, ଦେ ଆର୍ ଆୱାର ଅଣ୍ଟସ୍, ଦ ଫିସ୍ ଇଜ୍ ଅନ୍ ଦ ସେଲ୍ଫ, ଦ ଫିସେସ୍ ଆର୍ ଅନ୍ ଦ ସେଲ୍ଫସ୍, ଇ ଟୋଲ୍ଡ ମି ଏ ଗୁଡ଼ ଷ୍ଟୋରୀ, ଦେ ଟୋଲ୍ଡ ଅସ୍ ଗୁଡ଼ ଷ୍ଟୋରିଜ୍, ଦ ପୋଲିସ୍ ହେଲ୍ପଡ୍ ମି, ଦ ପୋଲିସ୍ ହେଲ୍ପଡ୍ ଅସ୍, ଦ ଗୁଜ୍ ଇଜ୍ ସ୍ୱିମିଂ, ଦ ଗିଜ୍ ଆର୍ ସ୍ୱିମିଂ, ଦ ସିପ୍ ଇଜ୍ ଗ୍ରେଜିଂ ଇନ୍ ଦ ଫିଲ୍ଡ, ଦ ସିପ୍ ଆର୍ ଗ୍ରେଜିଂ ଇନ୍ ଦ ଫିଲ୍ଡ, ଇଟ୍ ଇଜ୍ କଙ୍ଗାରୁ, ଦେ ଆର୍ କଙ୍ଗାରୁ, ଗତକାଲି ମୁଁ କହିଥିଲି ଏକଥା, ଆର୍ ୟୁ ଷ୍ଟ୍ରଙ୍ଗ, ଆର୍ ୟୁ ଷ୍ଟ୍ରଙ୍ଗ, ଠିକ୍ ସେଇଭଳି ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ପିଲାମାନେ ଆସନ୍ତାକାଲି ପାଇଁ ପ୍ରଶ୍ନ ଦେଉଛି, ଏ ପ୍ରଶ୍ନ ଗୁଡ଼ିକ କରିବ। ତା ଛଡ଼ା ଆଜି ଗତକାଲି ଯେଉଁ ପ୍ରଶ୍ନ ଦେଇଥିଲି ଟ୍ରାନ୍ସଲେସନ୍, ତାକୁ ମଧ୍ୟ ଟିକେ ଆଲୋଚନା ମୁଁ କରିଦେଉଛି। ତୁମେ କାଲି କେତେ ଥର ଚା ପିଇଲ, ହାଉ ଅଫନ୍ ଡିଡ୍ ୟୁ ଡ୍ରିଙ୍କ ଟି ୟେଷ୍ଟରଡେ, ତୋ ଟଙ୍କା ସବୁ ଖର୍ଚ୍ଚ କରିସାରିଲୁଣି, ହାଭ୍ ୟୁ ସ୍ପେଣ୍ଡ ଅଲ୍ ୟୁର ମନି, ଝିଅମାନେ ତିନିଟା ଠାରୁ ସନ୍ଧ୍ୟା ନଅ ହେବା ପର୍ଯ୍ୟନ୍ତ ଖେଳିଲେ, ଦ ଗାର୍ଲସ ପ୍ଲେଡ୍ ଫ୍ରମ୍ 3 PM ଅଣ୍ଟିଲ୍ ଇଭିନିଂ, ସେ କହୁଛି ଗୋଟିଏ ବେଲୁନ୍ କିଣିବ, ହି ସେଜ୍ ଟୁ ବାଏ ଏ ବେଲୁନ୍, ଦୟାକରି ମହେନ୍ଦ୍ରକୁ 50 ପଇସା ଦିଅ, ପ୍ଲିଜ୍ ଗିଭ୍ ମହେନ୍ଦ୍ର 50 ପଇସା। ପିଲାମାନେ ଯେଉଁ ଆଲୋଚନା କରିଦେଲି ଗତକାଲି ପ୍ରଶ୍ନ ଗୁଡ଼ିକର ଉତ୍ତର, ତୁମେ ଖାତାରେ ଲେଖିଛ, ଦେଖିଦେବ ଉତ୍ତରେ, ଆଉ ଯେଉଁମାନେ ନ ଲେଖିଛ ସେମାନେ ମଧ୍ୟ ଉତ୍ତର ଦେଖିବ, ସଂଶୋଧନ କରିବ। ବର୍ତ୍ତମାନ ଆଜି ପାଇଁ ପ୍ରଶ୍ନ ଦେଉଛି, ତୁମେ ତାକୁ ପଠାଇବ ନିଜ ଖାତାରେ। ଫିଲ୍ ଇନ୍ ଦ ବ୍ଲାଙ୍କସ୍ ୟୁଜିଂ ସିନ୍ସ ଅର୍ ଫର୍, ମିଷ୍ଟର ଆଣ୍ଡ ମିସେସ୍ ସାହୁ ହାଭ୍ ବିନ୍ ହିୟର୍ ୧୯୬୮, ଦ ଗାର୍ଲ ହାଜ୍ ବିନ୍ ସଫରିଂ ଫ୍ରମ୍ ଫିଭର୍ ଡ୍ୟାସ୍ 5 ଡେଜ୍, ୱି ହାଭଣ୍ଟ ଭିଜିଟେଡ୍ ଭୁବନେଶ୍ୱର ଡ୍ୟାସ୍ ଏପ୍ରିଲ, ରମେଶ ୱିଲ୍ ବି ଆୱେ ଡ୍ୟାସ୍ ଫ୍ୟୁ ୱିକ୍ସ, ମାଇ ଅଙ୍କଲ୍ ଆଣ୍ଡ ଅଣ୍ଟ ହାଭ୍ ବିନ୍ ହିୟର୍ ଡ୍ୟାସ୍ ସଟରଡେ ଲାଷ୍ଟ, ଆଇ ଆମ୍ ଗୋଇଂ ଆୱେ ଏ ଫ୍ୟୁ ୱିକ୍, ଆଇ ଆମ୍ ଗୋଇଂ ଟୁ ଦିଲ୍ଲୀ ଡ୍ୟାସ୍ 3 ଡେଜ୍, ମହେନ୍ଦ୍ର ହାଜ୍ ଲିଭ୍ଡ ହିୟର୍ ଡ୍ୟାସ୍ 2 ଇୟର୍ସ, ଦ ଚିଲଡ୍ରେନ୍ ହାଭଣ୍ଟ ହାଡ୍ ଏନି ଫୁଡ୍ ଡ୍ୟାସ୍ ଦିସ୍ ମର୍ଣ୍ଣିଂ। ପିଲାମାନେ ଏହାର ଉତ୍ତର ଗୁଡ଼ିକ କହିଦେଉଛି ଆଣିବା ପାଇଁ, ମିଷ୍ଟର ଆଣ୍ଡ ମିସେସ୍ ସାହୁ ହାଭଣ୍ଟ ଏନ୍ ହିୟର୍ ସିନ୍ସ 1968, ଦ ଗାର୍ଲ ହାଜ୍ ସଫରିଂ ଫ୍ରମ୍ ଫିଭର୍ ଫର୍ 5 ଡେଜ୍, ୱି ହାଭଣ୍ଟ ଭିଜିଟେଡ୍ ଭୁବନେଶ୍ୱର ସିନ୍ସ ଏପ୍ରିଲ, ରମେଶ ୱିଲ୍ ବି ଆୱେ ଫର୍ ଏ ଫ୍ୟୁ ୱିକ୍ସ, ମାଇ ଅଙ୍କଲ୍ ଆଣ୍ଡ ଅଣ୍ଟ ହାଭ୍ ବିନ୍ ହିୟର୍ ସିନ୍ସ ସଟରଡେ ଲାଷ୍ଟ, ଆଇ ଆମ୍ ଗୋଇଂ ଆୱେ ଫର୍ ଏ ଫ୍ୟୁ ୱିକ୍ସ, ଆଇ ଆମ୍ ଗୋଇଂ ଟୁ ଡେଲି ଫର୍ 3 ଡେଜ୍, ମହେନ୍ଦ୍ର ହାଜ୍ ଲିଭ୍ଡ ହିୟର୍ ଫର୍ 2 ଇୟର୍ସ, ଦ ଚିଲଡ୍ରେନ୍ ହାଭଣ୍ଟ ହାଡ୍ ଏନି ଫୁଡ୍ ସିନ୍ସ ଦିସ୍ ମର୍ଣ୍ଣିଂ। ଦ ନେକ୍ସଟ କ୍ୱେଶ୍ଚନ୍, ମେକ୍ ସେଣ୍ଟେନ୍ସେସ୍ ୟୁଜିଂ ସିନ୍ସ ଆଣ୍ଡ ଫର୍, ସିନ୍ସ ୱେନ୍ ଆଣ୍ଡ ହାଉ ଲଙ୍ଗ୍, ଯେଉଁ ଅଛି ତା'ର ଉତ୍ତର ଗୁଡ଼ିକ ମଧ୍ୟ ମୁଁ କହିଦେଉଛି। ଆଇ ହାଭ୍ ବିନ୍ ସିଟିଂ ହିୟର୍ ଫର୍ ହାଫ୍ ଆନ୍ ଆୱାର୍, ହାଉ ଲଙ୍ଗ୍ ହାଭ୍ ୟୁ ବିନ୍ ସିଟିଂ ହିୟର୍, ମିଷ୍ଟର ସିଂ ହାଜ୍ ବିନ୍ ଲିଭିଂ ଆଟ୍ ଭୁବନେଶ୍ୱର ସିନ୍ସ 1980, ସିନ୍ସ ୱେନ୍ ହାଜ୍ ମିଷ୍ଟର ସିଂ ବିନ୍ ଲିଭ୍ଡ ଆଟ୍
भुवनेश्वर माय फ्रेंड हाज बीन विथ मी फॉर ए वीक हाउ लॉन्ग हाज योर फ्रेंड बीन विथ यू आई हैवंट विजिटेड द टेम्पल फॉर मंथ हाउ लॉन्ग हैव यू विजिटेड द टेम्पल द वर्कर हैव बीन वर्किंग फॉर 7 hours हाउ लॉन्ग हैव द वर्कर्स बीन वर्किंग इट हैज बीन रेनिंग सिंस मॉर्निंग सिंस व्हेन हैज इट हैज बीन रेनिंग दे हैव बीन वॉशिंग द रूम सिंस 7 AM सिंस व्हेन हैव दे बीन वॉशिंग द रूम द स्टूडेंट्स हैव बीन रीडिंग फॉर 2 hours हाउ लॉन्ग हैव द स्टूडेंट्स हैव बीन रीडिंग आई हैव बीन वेटिंग सिंस 6 o'clock सिंस व्हेन हैव यू बीन वेटिंग पे उत्तर मुझे कहीदेली खातार लिखिक छाड़ब भूल भाल कि डाउट सन्देह थी तेल मत फोन मध्यम जन ह्वाट्सअप मध्यम जन संशोधन करी आहा कि सन्देह रोचे तुम्हें मत जन मोर ह्वाट्सअप नंबर मुझे कही थी आउ थे मैं कौच 9938830014 यह नंबर मध्यम मतलब पठेब थैंक यू।